ଗତ ଜୁଲାଇ ତିନି ତାରିଖରେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଅର୍ଗସ ଟିଭିରେ ଏକ ନ୍ୟୁଜ୍ ଅସତ୍ୟ ଏବଂ ଭିତ୍ତିହୀନ ନ୍ୟୁଜ୍ ପ୍ରସାରଣ ହେଲା ଯେଉଁଥିରେ କୁହାଗଲା ଯେ ବିଧାୟକ ଧ୍ରୁବ ସାହୁ ଭିତରକନିକାର ଜଙ୍ଗଲ ଜମି ବେଆଇନ ଦଖଲ କରି ସ୍ୱାଦ ହୋଟେଲ ଗଠନ ନିର୍ମାଣ କରିଛନ୍ତି ଏବଂ ସେଥିରେ ବେଆଇନ କାର୍ଯ୍ୟକ୍ରମ ଚାଲିଛି ମୁଁ ଜଣେ ଦାୟିତ୍ୱବାନ ଏବଂ ସମବେଦନଶୀଳ ଜନପ୍ରତିନିଧି ଭାବରେ ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କୁ ପତ୍ର ଲେଖିଥିଲି যে এ সম্পর্কের এক নিরপেক্ষ তদন্ত করা যাও এবং যদি মোর কিছু সম্পৃক্ত অই আধারে মো বিধে কাজানুষ্ঠান গ্রহণ করা যাও তা স্বাগত করি এবং এই সময় ভিতরে জেলাপাল কেন্দ্রাপড়া এবং ডিএফও রাজনগর ইনকাইারি করছেন এবং সম্পৃক্ত হোটেল মালিক সে মধ্যে পট্টামুটি সিভিল জজ সিনিয়র ডিভিজন গোটি মানহানি মোকদ্দমা করেছেন কোটি টাকার মানবর অদালত ତାକୁ ବିଚାରକୁ ଗ୍ରହଣ କରି ପ୍ରତିପକ୍ଷଙ୍କୁ ନୋଟିସ୍ କରିଛନ୍ତି ଏବଂ ଏପ୍ରକାର ଅସତ୍ୟ ନ୍ୟୁଜ୍ ପରିବେଷଣ ଉପରେ ରହିତାଦେଶ ଦେଇଛନ୍ତି ସେ ସମ୍ପର୍କରେ ଏବଂ କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀର ଲୋକମାନେ ମୋ ସରକାରୀ ବାସଭବନ ଉପରକୁ ଅଣ୍ଡା ମାଡ଼ କରିବା ପଥର ମାଡ଼ କରିବା ଭଳି ଅଭାବନୀୟ ଘଟଣା ଘଟିଛି ଆ ଭିତରେ ତେଣୁ ମୁଁ ଏ ସମ୍ପର୍କରେ ମାନ୍ୟବର ବାଚସ୍କତିଙ୍କୁ ଗୋଟିଏ ଲିଖିତ ଦେଇଥିଲି ଏବଂ ଗତ ପଚିଶ ତାରିଖ ଦିନ ମୁଁ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଗୋଟିଏ ଲିଖିତ ଅଭିଯୋଗ କରିଥିଲି ଯେ ବିଧାନସଭା ରୁଲ୍ସ ଆଣ୍ଡ ପ୍ରୋସିଜିଓର ଶହେ ଚାଳିଶ ଧାରା ଅନୁଯାୟୀ ମୋର ସ୍ୱାଧିକାର କ୍ଷୁର୍ଣ୍ଣ ହୋଇଛି ମୋ ସୁରକ୍ଷା ପ୍ରତି ପ୍ରଶ୍ନ ହୋଇଛି ତେଣୁ ଆପଣ ଏ କଥାକୁ ବିଚାର କରନ୍ତୁ ଏବଂ ମୋର ନିର୍ଦ୍ଦିଷ୍ଟ ଦାବି ହେଉଛି ଜିଲ୍ଲାପାଳଙ୍କ ରିପୋର୍ଟକୁ ସାର୍ବଜନୀନ କରାଯାଉ ସେହି ଆଧାରରେ କ'ଣ ରିପୋର୍ଟ କ'ଣ ଆକ୍ସନ୍ ସେ ନେଇଛନ୍ତି ତାହା ମଧ୍ୟ ପବିତ୍ର ଗୃହକୁ ଜଣାନ୍ତୁ ଏବଂ ଯଦି ମୋ ବିରୁଦ୍ଧରେ କୌଣସି ପ୍ରମାଣ ଅଛି ଆଇନ ଅନୁଯାୟୀ ମୋ ପ୍ରତି ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ମୁଁ ତାକୁ ସ୍ୱାଗତ କରିବି ଯଦି ମୋ ବିରୁଦ୍ଧରେ କିଛି ନାହିଁ ଏବଂ ଏପ୍ରକାର ଅସତ୍ୟ ନ୍ୟୁଜ୍ ପରିବେଷଣ କରୁଥିବା ଏବଂ ବିଧାୟକଙ୍କର ସ୍ୱାଧିକାରକୁ କ୍ଷୁର୍ଣ୍ଣ କରୁଥିବା ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏ ସମ୍ପର୍କରେ ବାଚସ୍କତି ବିଚାର କରି ଏଭଳି ଏକ ସମବେଦନଶୀଳ ଘଟଣାରେ ତାଙ୍କର ରୁଲିଂ ପ୍ରଦାନ କରନ୍ତୁ ଏ ହେଉଛି ମୋର ଦାବି ଏବଂ ଏଥିଲା ମୋର ବିଧାନସଭାର ନିବେଦନ thank you